ଲାମତାପୁର ରାସ୍ତା ଦେଇ ଯାଉଥିବା ପେଟାଘାଟି ତିନିବାଙ୍କ ମନ୍ଦିର ଏକ ବୁଲାଣି ନିକଟରେ ଆନ୍ଧ୍ରପଟୁ 12 ଚକିଆ ନୀଳଗିରି କାଠ ବୋଝେଇ ଟ୍ରକ୍ ଜୟପୁର ଅଭିମୁଖେ ଆସୁଥିବା ବେଳେ କୌଣସି ଏକ କାରଣରୁ ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଛି। ଟ୍ରକ୍ ପଞ୍ଜୀକରଣ ନମ୍ବର ହେଉଛି TS04UA 7479। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଦେଖାଦେଇଛି। ଡ୍ରାଇଭର ଏବଂ ହେଲ୍ପରକୁ ସ୍ଥାନୀୟ ଲୋକେ ଓ ଯାତାୟାତ କରୁଥିବା ଯାତ୍ରୀ ଉଦ୍ଧାର କରି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଟ୍ରକ୍ ମାଲିକ ଖବର ପାଇ ଅନ୍ୟ ଏକ ଟ୍ରକ୍ରେ କାଠଗୁଡ଼ିକୁ ସ୍ଥାନାନ୍ତର କରିଛନ୍ତି। ଏହି ବୁଲାଣି ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ବିଗତ ଦିନରେ ଅନେକ ଲୋକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ସୂଚନା ଦେଇଛନ୍ତି। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।